মহিমা মু স্বাগত আজ আসিছি দশটি গুরুত্বপূর্ণ নিউজ। নম্বর এক খুব শীঘ্র রাহুল গান্ধী আরম্ভ ভারত জোড়ো যাত্রার দ্বিতীয় পর্যায় কংগ্রেস নেতা তথা সাংসদ রাহুল গান্ধী ভারত জোড়ো যাত্রার প্রথম পর্যায় সফল হয়েছিল এবে খবর রয়েছে যে রাহুল গান্ধী খুব শীঘ্র ভারত জোড়ো যাত্রার দ্বিতীয় পর্ম্ভাবে যাচ্ছেন গণমাধ্যম রিপোর্ট অনুযায়ী ପ୍ରସ୍ତୁତି ଶେଷ ହେବା ପରେ ଭାରତ ଯୋଡ଼ୋ ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଡିସେମ୍ବର ଦୁଇହଜାର ତେଇଶରୁ ଆରମ୍ଭ ହୋଇପାରେ ଏବଂ ଏହି ଯାତ୍ରାର ଦ୍ୱିତୀୟ ପର୍ଯ୍ୟାୟ ଫେବୃୟାରୀ ଦୁଇହଜାର ଚବିଶ ପର୍ଯ୍ୟନ୍ତ ଜାରି ରହିବ ସୂଚନାନୁସାରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ ଭାରତ ଯୋଡ଼ୋ ଯାତ୍ରା ଦୁଇ ଦଶମିକ ଶୂନ ହାଇବ୍ରିଡ୍ ମୋଡରେ অনুষ্ঠিত হব যে ভারতীয় যাত্রী মানে যানবাহন ব্যবহার করিবা সহিত পাদরে যাত্রা করবে সেপ্টেম্বর দুই হাজার তেইশে এক সাধিক সম্মিনীতে কংগ্রেস নেতা তথা পূর্বতন অর্থমন্ত্রী পি চিদরম উল্লেখ করেছেন যে দল দ্বিতীয় পর্ যোজনা করছে এবং এই যোজনা প্রস্তুতি জারি রয়েছে নম্বর দুই দীপাবলী ফুটবনি বাণ নির্দেশ দেোর্ট ସୁପ୍ରିମ୍କୋର୍ଟ ମଙ୍ଗଳବାର ଶୂନ ସାତ ନଭେମ୍ବର କହିଛନ୍ତି ଯେ କେବଳ ଦିଲ୍ଲୀ ଏନ୍ସିଆରରେ ନୁହେଁ ସମଗ୍ର ଦେଶରେ ବାଣ ଫୁଟାକୁ ବ୍ୟାନ କରାଯିବା ଉଚିତ ଦେଶର ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳକୁ ଦୀପାବଳି ତଥା ବର୍ଷର ଅନ୍ୟାନ୍ୟ ସମୟରେ ବାଣ ନ ଫୁଟାଇବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ ଜଷ୍ଟିସ୍ ଏସ୍ ବୋପାନ୍ନା ଏବଂ ଏମ୍ଏମ୍ ସୁନ୍ଦରେଶଙ୍କ ଏକ ବେଞ୍ଚ ରାଜସ୍ଥାନ ରାଜ୍ୟ ସମ୍ବନ୍ଧୀୟ ଆବେଦନର ଶୁଣାଣି କରି ବାଣ ନ ଫୁଟାଇବା ନେଇ ପୂର୍ବ ନିର୍ଦ୍ଦେଶକୁ କାର୍ଯ୍ୟକାରୀ କରିବାକୁ ନିର୍ଦ୍ଦେଶ ଲୋଡ଼ିଥିଲା ସୁପ୍ରିମକୋର୍ଟରେ ଶୁଣାଣି ସମୟରେ ଆବେଦନକାରୀ କହିଛନ୍ତି ଯେ ଫାୟାର ଟ୍ରାକର ନିଷେଧ ଉପରେ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ସମସ୍ତ ରାଜ୍ୟ ତଥା କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ପ୍ରଯୁଜ୍ୟ ହେବା ଉଚିତ କିନ୍ତୁ ଏହା କେବଳ ଦିଲ୍ଲୀ ଏନ୍ସିଆରରେ ସୀମିତ ଆବେଦନକାରୀ କୋର୍ଟକୁ କହିଛନ୍ତି ଯେ ଏହା ଲାଗୁଛି ଯେ ଆପଣଙ୍କର ଆଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ପ୍ରଯୁଜ୍ୟ ଯଦିଓ ଏହା ସମଗ୍ର ଦେଶ ପାଇଁ ପ୍ରଯୁଜ୍ୟର ବାୟୁ ପ୍ରଦୂଷଣକୁ ହ୍ରାସ କରିବା ପାଇଁ ପଦକ୍ଷେପ ନେବାକୁ ସୁପ୍ରିମକୋର୍ଟ ନିର୍ଦ୍ଦେଶ ଦେଇଥିଲେ କୋର୍ଟ କହିଛନ୍ତି ଯେ ମୁଖ୍ୟ କଥା ହେଉଛି ଲୋକଙ୍କୁ ସମ୍ବେଦନଶୀଳ କରିବା